ଦେଖନ୍ତୁ, ଆମେ ଅଛୁ ଧବଳେଶ୍ୱର ପୀଠରେ। ହଜାର ହଜାର କାଉଡ଼ିଆ ବାବାଙ୍କ ପାଖରେ ଜଳ ଲାଗି କରୁଛନ୍ତି ଶ୍ରାବଣ ମାସ ସୋମବାରରେ। କିନ୍ତୁ ଆମେ ଜାଣିଛେ କି କାହିଁକି ଶ୍ରାବଣ ମାସର ସୋମବାରରେ ବାବାଙ୍କ ପାଖରେ ଜଳ ଲାଗି କରାଯାଏ ଏବଂ କାହିଁକି ଆସେ ଯୋଡ଼ା ଶ୍ରାବଣ? ଆମ ଏନେଇ ବିସ୍ତୃତ ଭାବେ ସୂଚନା ଦେବେ ଧବଳେଶ୍ୱର ପୂଜକ ସୁଶାନ୍ତ ନନା ଅଛନ୍ତି ଆମ ପାଖରେ, ସିଧା ଆଲୋଚନା କରିବା। ଭାଇନା ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। କହିବେ ଯେ ଶ୍ରାବଣ ମାସରେ ପାଣି ଢାଳିଲେ କ'ଣ ପାଇଁ ମାନସିକ ପୂର୍ଣ୍ଣ ହେବ ବୋଲି ବିଶ୍ୱାସ ରହିଛି? ଇଏ ସତ୍ୟଯୁଗର କଥା। ଇଏ ପ୍ରଭୁ ସ୍ୱୟମ୍ଭୁ ଯିଏକି ଠାକୁର ସଦାଶିବ ଶଙ୍କର ନିଜେ ନିଜେ ଆବିର୍ଭାବ ହୋଇଥିଲେ ସତ୍ୟଯୁଗରେ। ସତ୍ୟଯୁଗରେ ଶ୍ରବଣା ନାମକ ରାକ୍ଷସକୁ ନିଧନ କରିଥିଲେ ଭଗବାନ ବିଷ୍ଣୁ। ତେଣୁ ବିଷ୍ଣୁଙ୍କ ହିସାବରେ ସେ ପୂଜା କରାଯାଏ। ଦ୍ୱିତୀୟ କଥା, ଶିବଙ୍କୁ କାହିଁକି ଏ ଯେଉଁ ଶ୍ରାବଣ ମାସ, ଏହାଠାରୁ ପୁଣ୍ୟ ମାସ ବାର ମାସ ଭିତରେ ନାହିଁ, ଏଗାର ମାସ ଠାରୁ ଅନ୍ୟତମ ମାସ ହେଉଛି ଯିଏକି ଶ୍ରାବଣ ମାସ। ତ୍ରେତୟା ଯୁଗରେ ରାମଚନ୍ଦ୍ର ଠାକୁର ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ଯିଏକି ସମୁଦ୍ର କୂଳରେ ପହଞ୍ଚିଥିଲେ ଲଙ୍କାକୁ ବନ୍ଧ ବାନ୍ଧି ରାବଣକୁ ବିନାଶ କରି ସୀତାଙ୍କୁ ଉଦ୍ଧାର କରିବା ପାଇଁ, ଏହି ଶ୍ରାବଣ ମାସରେ ନିର୍ଜଳ ଉପବାସ କରି ଗୋଟିଏ ବକ୍ତ ଖାଇ, ଇଏ ଦିନ ସାରା ନ ଖାଇ ଗୋଟିଏ ବକ୍ତ ଆହାର କରି ପ୍ରଭୁଙ୍କ ବ୍ରତ ଆରମ୍ଭ କରିଥିଲେ ଶ୍ରାବଣ ମାସରେ। ଏହି ଶ୍ରାବଣ ମାସରେ ରାବଣକୁ ମାରିବ ବୋଲି ବନ୍ଧ ପ୍ରତିଷ୍ଠା କରି ସାରିବା ପରେ ଠାକୁରଙ୍କୁ ଆବିର୍ଭାବ କରିଥିଲେ। ଭେଳା ଟଳ ଟଳ ଇନ୍ଦୁର ଚଳା, ଭେଳାଟା ଯେତେବେଳେ ଟଳମଟଳ ହେଲା ସେତିକି ବେଳେ ସ୍ଥାଣ ରୁଦ୍ର ଉମାପତି, ଉମାପତି ମହେଶ୍ୱରଙ୍କୁ ସ୍ଥାପନା କଲେ ଯିଏକି ସେତୁବନ୍ଧେ ତୁରାମେଶ, ରାମେଶ୍ୱର ନାମରେ ସେତୁବନ୍ଧ ନିକଟରେ ଶିବଙ୍କୁ ସ୍ଥାପନା କରାଗଲା। ସେଇଦିନ ଠାରୁ, ସେଇ ତେତ୍ରୟା ଯୁଗ ଠାରୁ ଯିଏକି ଶ୍ରାବଣ ମାସ ଆରମ୍ଭ ହୋଇ ଚାଲିଛି। ଶ୍ରାବଣ ମାସରେ ଯିଏ ଯାହା ମାନସିକ କରେ, ବିଷ୍ଣୁ ଶୟନ ଏକାଦ ପୂର୍ଣ୍ଣମୀ ଠାରୁ ବିଷ୍ଣୁ ଶୟନ କରନ୍ତି, ଶିବଙ୍କୁ ଦାୟିତ୍ୱ ଦେଇଥାନ୍ତି। ତେଣୁ ଶିବ ସେଇ ଦାୟିତ୍ୱକୁ ନିର୍ବାହ କରନ୍ତି କେମିତି ନା ଭକ୍ତଙ୍କ ମାଧ୍ୟମରେ, ଯିଏକି ଯାହାଙ୍କର ଦରକାର, ଯାହାଙ୍କର ନାମ ହେଉଛି ଆଶୁତୋଷ, ଯେ ଅଳ୍ପକେ ତୋଷୁଅନ୍ତି, ଫୁଲ ଗୋଟିଏ ହେଉ, ବେଲପତ୍ର ଗୋଟିଏ ହେଉ, ପାଣି ଟିକେ ହେଉ, ଜଳଧାରା ପ୍ରିୟଂ ଶିବ, ଠାକୁରଙ୍କୁ ଜଳ ଲାଗି କରିବା ପାଇଁ ଅନେକ ଭକ୍ତମାନେ ଅନେକ ଆକାଂକ୍ଷା ମନୋକାମନା ନେଇ ଶିବଙ୍କ ପାଖକୁ ଛୁଟି ଆସନ୍ତି। କାହିଁକି ନା ବିଷ୍ଣୁ ବର ଦେଇପାରନ୍ତିନି ଏହି ମାସଟା। ଦ୍ୱିତୀୟ କଥା ହେଉଛି, ଯୋଡ଼ା ଶ୍ରାବଣ ଯେତେବେଳେ ପଡ଼େ, ମଝି ଶ୍ରାବଣଟା ଶିବଙ୍କର ପୂଜା ନାହିଁ, ତା ନାଁ ହେଉଛି ପୁରୁଷୋତ୍ତମ ମାସ। ପୁରୁଷୋତ୍ତମ ମାସରେ କେବଳ ବିଷ୍ଣୁଙ୍କର ମଧ୍ୟ ଯେ ମଧ୍ୟ ମାସଟା ଅମାବାସ୍ୟା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ବିଷ୍ଣୁଙ୍କର ପୂଜା ହୁଏ, ଶିବଙ୍କର ପୂଜା ହୁଏ ନା। କାରଣ ସେ ପୂଜାରେ ଶିବ ଫଳପ୍ରଦ ଦିଅନ୍ତି ନାହିଁ, କେବଳ ବିଷ୍ଣୁଙ୍କ ଉପବାସନା କରାଯାଏ ଏବଂ ଜଗନ୍ନାଥଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଏହି ମାସରେ ପୂଜା ହୋଇଥାଏ। ତେଣୁ ଶ୍ରାବଣ ମାସ ହେଉଛି ଅନ୍ୟତମ ମାସ। ଯିଏ ଯାହା ମାନସିକ କରି ଆସେ, ପ୍ରଭୁ ନିର୍ବିଘ୍ନରେ ତା କାର୍ଯ୍ୟସିଦ୍ଧ କରନ୍ତି। ଭାଇନା ଯଦି କହିବା ଯେଉଁ ସେତୁ ବନ୍ଧ ଯେଉଁ ପ୍ରତିଷ୍ଠା ହୋଇଥିଲା, ଯାହା ଶିବଲିଙ୍ଗକୁ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା, ସେବେଠାରୁ ଶ୍ରଦ୍ଧାଳୁମାନେ ବାବାଙ୍କ ପାଖରେ ସୋମବାର ପାଣି ଢାଳି ଆସୁଛନ୍ତି କି? ହଁ, ସେଇ ଦିନ ଠାରୁ ରାମଚନ୍ଦ୍ର ଯେତେବେଳେ ଆରମ୍ଭ କଲେ ଏଇ ଶ୍ରାବଣ ପୂଜା, ସେଇ ଦିନ ଠାରୁ ଭକ୍ତମାନେ ଶିବଙ୍କ ଉପାସନା କରନ୍ତି। ଶ୍ରାବଣ ମାସ, ଶ୍ରାବଣ ମାସରେ ଉପାସନା କଲେ ଅନେକ ବର ପାଇଥାନ୍ତି ଶିବଙ୍କ ଠାରୁ। ଦ୍ୱିତୀୟ କଥା, ଯେତେବେଳେ ସ୍ୱର୍ଗରେ ଦେବସଭା ଚାଲିଥିଲା, ବିଷ୍ଣୁଙ୍କର ଗୋଟିଏ ମାସ ରହିଲା ଶୟନ ମାସ, ଯିଏକି ଶ୍ରାବଣ ମାସ। ସେହି ଶ୍ରାବଣ ମାସରେ ଶିବ ଦାୟିତ୍ୱ ନିଅନ୍ତି ଏବଂ ବିଷ୍ଣୁ ଶୟନ କରନ୍ତି। ତେଣୁ ଶିବଙ୍କ ପାଖରେ ଶିବଙ୍କର ଯେତେ ପାଣି ଢାଳିବେ ସେତେ ଜାଗ୍ରତ ଶିବ ହୁଅନ୍ତି। ତେଣୁ ଏହି ମାସରେ ଶିବଙ୍କ ମସ୍ତକରେ ପାଣି ଜଳ ଲାଗି କରି ଅନେକ ଅନେକ ମନୋକାମନା ଠାକୁର ପୂରଣ କରିଥାନ୍ତି ଭକ୍ତମାନଙ୍କର। ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଯେଉଁ ଶ୍ରାବଣ ମାସରେ ଶ୍ରଦ୍ଧାଳୁମାନେ ବାବାଙ୍କ ପାଖରେ ଆସି ଜଳ ଲାଗି କରନ୍ତି ଏବଂ ବିଶ୍ୱାସ ରହିଛି ଶ୍ରାବଣ ମାସର ସୋମବାରରେ ବାବାଙ୍କ ପାଖରେ ଜଳ ଲାଗି କଲେ ମାନସିକ ପୂର୍ଣ୍ଣ ହୁଏ। ବିସ୍ତୃତ ଭାବରେ ଧବଳେଶ୍ୱର ପୂଜକ ସୁଶାନ୍ତ ନନା କେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଏବଂ ରାମଚନ୍ଦ୍ରଙ୍କର ସେତୁ ବନ୍ଧ କଥା କହୁଥିଲେ ଏବଂ କେଉଁଭଳି ଭାବରେ ସେବେଠାରୁ ପାଣି ଢାଳି ଆସୁଛନ୍ତି ଶ୍ରଦ୍ଧାଳୁମାନେ, ନିଶ୍ଚିନ୍ତ ଭାବରେ ଶୁଣୁଥିଲେ କେଉଁଭଳି ଭାବରେ ଶ୍ରାବଣ ମାସରେ ଶ୍ରଦ୍ଧାଳୁମାନେ ଆସି ପାଣି ଢାଳନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।